ଦେଖନ୍ତୁ ସାଇକେଲ ଚଲାଉଛନ୍ତି ଆମର ଅପନ ବଢ଼ିଆ ସ୍ପିଡ଼ରେ ଚାଲିଛି ଆମର ଏଇନା ଶହେ ଶହେର ଆମେ ଯାଇଥିଲୁ ଏଠି ସ୍ପଟ ହେଉଥିଲା ଆଉ ଦେଖନ୍ତୁ ବହୁତ ସ୍ପିଡ଼ ଚଲାଇଛି ଆଉ ବେଳେବେଳେ ନାକଟ ଟିକେ ଉଠେଇ ହେଉଛି ବୋଧେ ବସିଦେଉଛନ୍ତି ଦେଖିଦିଅନ୍ତୁ ଏଇଠି ବଢ଼ିଆ ସିନା ବୁଲାଣି ହେଲା ଓ ଏଇଠି ଶୋଇ ଶୋଇ କାହା ଚଲାଇଛି ଓ ବଢ଼ିଆ ବଢ଼ିଆ ଚାଲୁ ଭାଇ ଚାଲୁ ଚାଲୁ କେତେ ବାଟ ଚାଲୁଛି ଦେଖାଯିବ ହାଏ ଗାଇସ୍ ବଢ଼ିଆ ନା ହଁ ମୁଁ ଭଲ ଅଛି ବାଏ ବାଏ କରିଦିଅନ୍ତୁ କମେଣ୍ଟ ବି କରିଦିଅନ୍ତୁ।